ସରୁନି କେନ୍ଦୁପତ୍ର ତୋଳାଳିଙ୍କ କଷ୍ଟ, ସଠିକ୍ ସମୟରେ ମିଳିପାରୁନି ପ୍ରାପ୍ୟ, ଦୁର୍ଦ୍ଦିନରେ ଏବେ କେନ୍ଦୁପତ୍ର ତୋଳାଳି। ଏଭଳି ସ୍ଥିତିରେ ରାଜ୍ୟ ସରକାରଙ୍କର ନୂଆ ଆଇନ ବେଡ଼ି ଉପରେ କୋରୋନା ମାଡ଼ ସଦୃଶ, ଯାହାକୁ ନେଇ ଏବେ ଚିନ୍ତାରେ କେନ୍ଦୁପତ୍ର ତୋଳାଳି। କେନ୍ଦୁପତ୍ର ଶ୍ରମିକ କଲ୍ୟାଣ ପାଣ୍ଠିର ସଦସ୍ୟ ହେବାକୁ ଏକ କେରି ବଦଳରେ ଦୁଇ କେରି କରିବା ଦ୍ୱାରା 90% କେନ୍ଦୁପତ୍ର ତୋଳାଳି ବଞ୍ଚିତ ହୋଇଛନ୍ତି, ଫଳରେ ସରକାର ତାଙ୍କ ଲକ୍ଷ୍ୟ ଧାର୍ଯ୍ୟ ତ ପୂରଣ କରିପାରିବେ ନାହିଁ, ତା ସହ ଅନେକ ଶ୍ରମିକ ସେମାନଙ୍କର ଜୀବିକା ହରାଇବେ। କେନ୍ଦୁପତ୍ର ତୁଲସି ଆହୁରି ଏବେ ତ ଆଗ 8-10 ଦିନ ତୁଲା ହଉଥିଲା, ଏବେ ବର୍ତ୍ତମାନ 4 ଦିନ ତୁଲାଇଲେ ବନ୍ଦ କରୁଛନ୍। ଆହୁରି ସେଥିରେ 2-3 ବିଡ଼ି ଯେନ୍ ପତ୍ର ହେବା ସେଇଟା ତୁଲ ବୋଲଛନ୍, ବାକି କହ୍ନା କୁହ୍ନି ଯେନ୍ ପତ୍ର ହେଇଥିବା ମାତା ହେଇଥିବା ସେ ପତ୍ର ନାଇଁ ଆନ, ଚଟା ଲେଖା ଦେଉଛନ୍ ବୋଲେ 100 କେରି ଲେଖା ପଇସା ବି ଦେଉଛନ୍, ଯାଇକିରି 3-4 ମାସ ପରେ ଯାଇକିରି ବି ଦେଉଛନ୍। ସରକାର ଯେନ୍ ହିସାବରେ କହିଥିଲେ କି ଆମକୁ 10-ଟାରୁ ସବୁକିଛି ତୁମକୁ ଏସ୍ପେସ ମିଳିବ ବୋଲି କହିଥିଲେ, ଆଉ ପିଲା ଛୁଆ ପଢ଼ାପଢ଼ି କରିବାର୍ ଲାଗି ବି କହିଥିଲେ, ଆଉ ଟୁକେଲ୍ ପିଲା ବି ବିହା ବନ୍ଧନା ଏନ୍ତା କରିବେ ବୋଲି କହିଥିଲେ, ମିଳିବ ବୋଲି କହିଥିଲେ। ଅସୁବିଧା କାଣା ହେଇଛି ଆଜ୍ଞା, ଏହା ତ ସେ ପତ୍ର ତ ମିଳିବାରନି ଆଜ୍ଞା, 20-ଟାରୁ ଯେ 20-ଟାକେ ନେଇପାରୁଛନ୍, ସେ ଜିନିଷ୍ମାନେ ଇଟା କରିବେ ବୋଲିକିରି କହୁଛନ୍, ଏହାଦେ ତ ପତ୍ର ତ ଆଜ୍ଞା ମିଳିବାରନି। ଏ ହିସାବେ ଏନ୍ତା କରି ଆଉ କେନ ମିଳୁଛି ଆଜ୍ଞା, 20-ଟା ବି ତ ମିଳିବାରନି ଆଜ୍ଞା, ଦିନକ ଚୋଟେ ଲେଖା ଇ ଗଲା ବର୍ଷ ଚୋଟେ ଲେଖା ଆମେ ଲେଖା ତୁଲିଛୁଁ, ଚୋଟେ ବି ହେଇଛି ଅଧା ଚୋଟେ ଲେଖା ବି ହେଇଛି ଆଜ୍ଞା। ବଲାଙ୍ଗୀର ଜିଲ୍ଲାରେ ବହୁତ ଲୋକ କେନ୍ଦୁପତ୍ର ତୋଳିବା ସହ ବିଡ଼ି ବାନ୍ଧି ଜୀବିକା ନିର୍ବାହ କରୁଛନ୍ତି, ଏପରିକି ବର୍ଷକୁ ମାତ୍ର 15 ଦିନ ହିଁ ପତ୍ର ତୋଳୁଛନ୍ତି, କିନ୍ତୁ ସରକାରୀ ଅବହେଳାରୁ ଦୁର୍ଦ୍ଦିନରେ ଏବେ କେନ୍ଦୁପତ୍ର ତୋଳାଳି। ମାସ ମାସ ବିତିବା ପରେ ମଧ୍ୟ ସେମାନଙ୍କୁ ଟଙ୍କା ମିଳୁନି, ଖାଲି ସେତିକି ନୁହେଁ ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଶ୍ରମିକ। ରାଜ୍ୟ ସରକାର କେନ୍ଦୁପତ୍ର ତୋଳାଳିମାନଙ୍କ ପାଇଁ କଲ୍ୟାଣ ପାଣ୍ଠି ଗଠନ କରି ସମସ୍ତଙ୍କୁ ଟଙ୍କା ବଣ୍ଟନ କରିଥାନ୍ତି, ଟାର୍ଗେଟ 2 କିରି ହୋଇଯିବା ପରେ ବୋନସରୁ ବଞ୍ଚିତ ହେଉଛନ୍ତି କେନ୍ଦୁପତ୍ର ତୋଳାଳି। ଯଦିଓ କେନ୍ଦୁପତ୍ର ସଂସ୍ଥାରେ କାର୍ଯ୍ୟରତ କର୍ମଚାରୀଙ୍କ ଦରମା ବଢ଼ିଛି, ହେଲେ 700 ଜଗୁଆଳି ଦରମାରୁ ବଞ୍ଚିତ ହୋଇଛନ୍ତି। ବର୍ଷକୁ 2 ଲକ୍ଷ କ୍ୱିଣ୍ଟାଲ କେନ୍ଦୁପତ୍ର ଉତ୍ପାଦନ ଲକ୍ଷ୍ୟ ରଖିଥିବା ବେଳେ ସମାନ ପରିମାଣରେ ଗୁଚ୍ଛା କଟାଯାଉନି କି କିଣିବାରେ ଅବଧି ମଧ୍ୟ ବୃଦ୍ଧି କରାଯାଉନାହିଁ, ଯାହାକୁ ନେଇ ଅସନ୍ତୋଷ ଏବେ ବୃଦ୍ଧି ପାଉଛି। ଗୋଡ଼ ହାତ ଭାଙ୍ଗୁ କି ସେ କେନ୍ ସାମ ଚାବୁ କିନ୍ କିଛି ଦିନ ବି ଆମର କିଛି ସୁବିଧା 10-ଟା ଛୁଆମାନଙ୍କର ପଢ଼ବାର ସୁବିଧା ଯେନ୍ କରୁଥିଲେ 10-ଟା ନ ଠିକ୍ ହଉଥିଲା, 20-ଟା କରୁଛନ୍ ଯେ ଆମକୁ ବହୁତ ଅସୁବିଧା ହଉଛେ। ଆମର ଗାଁବାସୀ ଯେନ୍ ତୋଳୁଛନ୍ ଠିକ୍ ସମୟରେ ପଇସାଟା ପାଇ ନାଇଁ ପାର୍ବା, ଆଜି ତ ପତ୍ର ତୋଳିଛନ୍ କଲା 3 ମାସ ବା 2 ମାସ 4 ମାସ ପରେ ଯେ ପତ୍ର ବିକି ସାରିଲେ ଯେ ପତ୍ରର ପଇସା ଯେ ଗଭର୍ଣ୍ଣମେଣ୍ଟ ଦେଉଛି, କେତେ ଲୋକ ବି ବୋନସ ପାଇବାର କଥା ସେଇଟା ବି ନାଇଁ ଜାଣିବାର, ଜଙ୍ଗଲ ଜାଗାରେ ସେଗୁଡ଼ିକ ବି ପାଇପାରବାନି। ଓଡ଼ିଶାରେ ଗୋଟେ ସରକାର ଶ୍ରମିକ ମଙ୍ଗଲ ପାଣ୍ଠି ଗଠନ କଲେ, ଏବଂ ଯେଉଁ କେନ୍ଦୁପତ୍ର ତୋଳାଲି 1000 କେରି ପତ୍ର ତୋଲିବ ସେ ୱେଲଫେୟାର ଫଣ୍ଡରେ ସାମିଲ ହେବ, ତାର ଛୁଆ ଛାତ୍ରବୃତ୍ତି ପାଇବ, ସ୍କୁଲରେ କଲେଜରେ ପଢ଼ିଲେ ବିବାହର ସହାୟତା ପାଇବ, ମୃତ୍ୟୁକାଳୀନ ସହାୟତା ପାଇବ, ବିଭିନ୍ନ ପ୍ରକାର ସହାୟତା ପାଉଥିଲା। ଏବେ ହଠାତ୍ ଗତ ବର୍ଷ ରାଜ୍ୟ ସରକାର ତାକୁ 2000 କେରି କରିଦେବା କାରଣରୁ, ମାନେ 40,000 ପତ୍ର ଜଣେ ତୋଲିଲେ ସାମିଲ ହେବେ, ଏ ବର୍ଷ ଓଡ଼ିଶାରେ 90% କେନ୍ଦୁପତ୍ର ତୋଳାଲି ଏଥିରେ ସାମିଲ ହୋଇପାରିଲେ ନାହିଁ, ଏଥିପାଇଁ ଯେ 2000 କେରି ସେମାନେ ପତ୍ର ତୋଲି ନାହାନ୍ତି। ଏ ପ୍ରସଙ୍ଗ ବିଷୟରେ ଆଲୋଚନା ହେଲା, ମାନ୍ୟବର ମନ୍ତ୍ରୀ ଏବଂ ସଚିବ ଗମ୍ଭୀରତାର ସହ ଏ ପ୍ରସଙ୍ଗ ଶୁଣିଲେ ଏବଂ ତା ଉପରେ ବିଧିବଦ୍ଧ ପଦକ୍ଷେପ ନେବା ପାଇଁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। କେବେ ଦୂର ହେବ କେନ୍ଦୁପତ୍ର ତୋଳାଳିଙ୍କ କଷ୍ଟ, କାହିଁକି ସବୁବେଳେ ଅବହେଳାର ଶିକାର କେନ୍ଦୁପତ୍ର ତୋଳାଳି? ରିପୋର୍ଟ ଅର୍ଗସ ନ୍ୟୁଜ।